ମୁଁ ଯାଇଥିଲି ମୋ ବଡ଼ ବାପାଙ୍କ ଘରକୁ ଆଉ ଆମେ ବୁଲିଲୁ ବହୁତ ସୁନ୍ଦର ବିଲ ଟିକେ ଦେହ କେତେ ସୁନ୍ଦର ହେଇଛି ଗ୍ରୀନ୍ ଗ୍ରୀନ୍ ଗ୍ରୀନେରୀ ମୁଁ ଦେଖି ମୋ ମନ ପୁରା ବହୁତ ଖୁସି ହେଇଗଲା। ପ୍ଲିଜ୍ କିଛି ମାଇଣ୍ଡ କରିନି ବ୍ୟାକଗ୍ରାଉଣ୍ଡରେ ଭାଇ ବକ୍ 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 ହେଉଛି ମୁଁ ଏଇଟା ପରେ ରେକର୍ଡ଼ କରିଛି ନା ସୋ ସେଥିପାଇଁ ତ ଦେନ୍ ଆମେ ଏଇଠି ବୁଲି ବୁଲି ଗଲୁ ଆମେ ଯାଉଥିଲୁ ମାର୍କେଟ ଭାଇର ଆକ୍ସିଡେଣ୍ଟ ହେଇଥିଲା ତାକୁ ଇଞ୍ଜେକ୍ସନ୍ ନେବାର ଥିଲା ସୋ ଏଇଟା ଗୋଟେ ସୁନ୍ଦର ରାସ୍ତାଟିଏ ଆମେ ଯାଇଥିଲୁ ବୁଲିବା ପାଇଁ ତ ମୋତେ ବହୁତ ଭଲ ଲାଗିଥିଲା ସୋ ମୁଁ ସୁଟ୍ କରିଥିଲି ଏଇଟା। तो एटिकार हमर फेमस बरा हमें खाया मिलला बरा और तरकारी मते तो लागी मोर दीटा इट्स टू सो टेस्टी हां दीटा